ଚାଲ ଯିବା ନେମାଳ ଆଉ ଦର୍ଶନ କରିବା ମାଳିକା ରଚିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ଆମେ ଆସି ପହଞ୍ଚିଗଲୁ କଟକ ଚାନ୍ଦବାଲି ରୋଡ଼ର ନିଶ୍ଚିତ କୋଇଲି ବ୍ଲକ ଛକରେ। ଏହି ଛକଠାରୁ ନେମାଳ ମାତ୍ର 6 କିଲୋମିଟର। ୱାଓ, ଏହାକୁ ହିଁ କହନ୍ତି ନ୍ୟାଚୁରାଲ ବିୟୁଟି। ରାସ୍ତାକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡରେ ଗଛ, ସେଥିରେ ପୁଣି ଧାନ କ୍ଷେତ। ଦେଖନ୍ତୁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଚିତ୍ରତୋଳା ନଦୀ, ମହାନଦୀର ଶାଖା। ଆଉ ଏଇଠୁ ଯେଉଁ ଶାଖାଟା ବାହାରି ଆସୁଛି ଦେଖନ୍ତୁ, ଏଇଟା ହେଉଛି ଲୁଣା। ଏ ନଦୀର ଗୋଟେ ରହସ୍ୟ ଅଛି। ମାଳିକାରେ ବର୍ଣ୍ଣିତ ଅଛି, ଏ ନଦୀ ଦିନେ କ୍ଷୀର ନଦୀରେ ପରିଣତ ହେବ। ଏଥିରେ ତୁଳସୀ ପତ୍ର ଭାସିବ। ଏହା ନେମାଳ ଠାରୁ ଛତିଆ ପର୍ଯ୍ୟନ୍ତ ବହିଯିବ। ଏହି ଛକର ରାଇଟ୍କୁ ଗଲେ ନେମାଳ ମହାପୁରୁଷଙ୍କର ଧାମ, ଆଉ ଏହାର ଲେଫ୍ଟକୁ ଗଲେ ମହାପୁରୁଷଙ୍କର ଜନ୍ମପୀଠ। ଚାଲ ପ୍ରଥମେ ଆମେ ଜନ୍ମପୀଠକୁ ବୁଲିଯିବା। ଏହା ହେଉଛି ସେହି ଗ୍ରାମ ଯେଉଁଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ପଞ୍ଚଶାଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନ କ୍ଷେତ୍ର, ପଦ୍ମବନ ନେମାଳ।
ପୀଠରେ ଜାତି ଧର୍ମର ଭେଦଭାବ ନାହିଁ। ଦେବସ୍ନାନ ପୂର୍ଣ୍ଣିମା ଦିନ ଜଣେ ମୁସଲିମ ପ୍ରଥମେ ଏଠାରେ ପେରି ଭୋଗ ଲଗାଇଥାଏ।